ରାସ୍ତାରେ ପଦଯାତ୍ରା କରି ଆସିଲେ। କ'ଣ କିଏ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଆଜି କ'ଣ ଆଜି ଦାବିପତ୍ର ଦେଲେ ତା ଉଦ୍ଦେଶ୍ୟରେ? ମୁଁ ପବିତ୍ର ମଣ୍ଡଳାଇ, ସାମାଜିକ କର୍ମୀ। ଆଜି ଆମେ ସମସ୍ତେ ସିଭିଲ୍ ସୋସାଇଟି ସଂଗଠନ, ରାଜନୈତିକ ସଂଗଠନ, ସାମାଜିକ କର୍ମୀ, ଅଭିଭାବକ ସଂଘ ଡକାଡକି ହେଇ ଅତ୍ୟନ୍ତ କ୍ଷୋଭ ଏବଂ କ୍ଷୁବ୍ଧ ହୋଇକରି ଆସିଛୁ। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି, ଆମର ଶିକ୍ଷକ ଭାଇମାନେ, ଭଉଣୀମାନେ ଆନ୍ଦୋଳନରେ ବସିଛନ୍ତି ତାଙ୍କର ମାତ୍ର କିଛିଟା ଦାବି ନେଇ। ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଗଲାଣି, ପିଲାମାନେ ଘରେ ବସିଛନ୍ତି, ସରକାରଙ୍କର ନିଦ ଖୋଲୁନି। ତାଙ୍କର ଦାବି ପୂରଣ କରିବା ତ ଦୂରର କଥା, ଷଡ଼ଯନ୍ତ୍ର କରି ତାଙ୍କ ସଂଗଠନକୁ ଭାଙ୍ଗି ସାରିଲେଣି। କ'ଣ ସେମାନେ ଡିମାଣ୍ଡ କରୁଛନ୍ତି, ଆମେ ସରକାରଙ୍କ ପାଖରେ ରଖୁଛୁ। କ'ଣ ତାଙ୍କର ଡିମାଣ୍ଡ? କଣ୍ଟ୍ରାକ୍ଚୁଆଲ ପ୍ରଥା କ'ଣ, ସ୍କେମାଟିକ୍ ପ୍ରଥା କ'ଣ ଶିକ୍ଷା ବ୍ୟବସ୍ଥା ଚଳିବ? ଶିକ୍ଷା କ'ଣ ଗୋଟେ ସ୍କିମ୍, ଗୋଟେ କିଛି ଦିନ ପାଇଁକା? ପରମାନେଣ୍ଟ ଶିକ୍ଷକ କାହିଁକି ଆପଏଣ୍ଟମେଣ୍ଟ ନାଇଁ ହେବେ? କାହିଁକି ସେମାନଙ୍କୁ ସମାନ କାମକୁ ସମାନ ଦରମା ନ ମିଳିବ? ତାଙ୍କର ଦାବି କ'ଣ? ଛଅଟା ଇନକ୍ରିମେଣ୍ଟ ଗୋଟେ ବଡ଼ ଜିନିଷ? ତାଙ୍କର ଦାବି କ'ଣ? ତାଙ୍କୁ ରେଗୁଲାର କରିବା, 6 ବର୍ଷର ଯେଉଁ ତାକୁ ରେଗୁଲାର କରିବା। ତାଙ୍କର ଦାବି 42 ଗ୍ରେଡ୍ ପେ, ଏଇଟା କ'ଣ ଗୋଟେ ବଡ଼ ଜିନିଷ? ତାଙ୍କର ଦାବି ଇକ୍ୱାଲ୍ ସେଣ୍ଟ୍ରାଲ ହାରରେ ଦରମା ଦେବା, ଏଇଟା ପରା ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍। ସମ୍ବିଧାନ କହୁଛି ସମାନ କାମକୁ ସମାନ ସମାନ ଦରମା ଦିଆଯିବ। ତାଙ୍କର ଦାବି ପେନସନ୍, ସାମାଜିକ ସୁରକ୍ଷା, ଏଇଟା ସରକାରଙ୍କର ଦାୟିତ୍ୱ। କ'ଣ ତାଙ୍କର ଦାବି ଅଯୁକ୍ତିତ ଅଛି? ଅନଜଷ୍ଟିଫାଏଡ୍ ଦାବି ରଖିଛନ୍ତି। ସବୁଯାକ ଦାବି ଜେନୁଇନ୍, କିନ୍ତୁ ସରକାରଙ୍କର ମାନସିକତା ନାହିଁ। ସରକାର ଷଡ଼ଯନ୍ତ୍ର କରୁଛନ୍ତି। କ'ଣ ଯେମିତି ଆମର ପୂର୍ବରୁ କହୁଥିଲେ, ଶିକ୍ଷା ବ୍ୟବସ୍ଥାକୁ ବିକିବା, ଘରୋଇ ଶିକ୍ଷା ବ୍ୟବସ୍ଥାକୁ, ପ୍ରାଇମେରୀ ଶିକ୍ଷାକୁ, ଯେଉଁଟାକି ସମାଜର ମୂଳଦୁଆ, ସଭ୍ୟ ସମାଜ ପାଇଁକା ର ଭବିଷ୍ୟତ, ତାକୁ ଦୁର୍ବଳ କରିଦେବା। ଗରିବର ପିଲା ଗରିବ ହେବ, ମଜୁରିଆ ହେବ, ଆମେ ତାକୁ 5 ଟଙ୍କିଆ ଚାଉଳ ଦେବା, ସିଏ ଆମକୁ ଭୋଟ ଦେବ। ଏଇଟା ଗୋଟେ ସାଂଘାତିକ ଷଡ଼ଯନ୍ତ୍ର। ଆପଣ ଚିନ୍ତା କରନ୍ତି, ଯେଉଁ ଦେଶରେ, ଯେଉଁ ରାଜ୍ୟରେ ଶିକ୍ଷକ ଅବହେଳିତ, ଶିକ୍ଷକ ଅସମ୍ମାନିତ, ସେ ରାଜ୍ୟର ପରିଚୟ ଅଛି? ଯେଉଁ ରାଜ୍ୟରେ ଶିକ୍ଷକ କଷ୍ଟ ଚଳୁଛି, ସେ ରାଜ୍ୟରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଯେଉଁ ରାଜ୍ୟରେ ଶିକ୍ଷକ ଆଖିରୁ ଲୁହ ବହେ, ସେ ରାଜ୍ୟ ଧ୍ୱଂସ ହୋଇଯାଏ। ସରକାର କ'ଣ ଜାଣିନାହାନ୍ତି? କାହିଁକି ଏତେ ଅବହେଳା? 15 ଦିନ ହେଲାଣି, ଆଉ କେତେ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବୁ? ଆପଣ କ'ଣ କରୁଛନ୍ତି? ଆମେ କହୁଛୁ ସରକାର, ଆପଣ ଏ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏ ଦେଶର ଭବିଷ୍ୟତ, ତା ସାଙ୍ଗରେ ଖେଳନ୍ତୁ ନାହିଁ, କାରଣ ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ। ଆମେ ଗରିବ ଲୋକ, ଆମ ପିଲାମାନଙ୍କ ଭବିଷ୍ୟତ ଖେଳ ହେଲେ ଆମେ କୌଣସି ସରକାରକୁ ମାଫ କରିବୁ ନାହିଁ। ଆମେ ଏତିକି କହୁଛୁ, ସରକାର ତୁରନ୍ତ ତାଙ୍କର ଯେଉଁ ଦାବି ଅଛି, ତାଙ୍କର ଯେତେଟା ଦାବି ପୂରଣ କରନ୍ତୁ। ଆମ ଶିକ୍ଷକମାନଙ୍କୁ ସମ୍ମାନର ସହିତ, ଗର୍ବର ସହିତ ତାଙ୍କ କାର୍ଯ୍ୟକ୍ଷେତ୍ରକୁ ପଠାନ୍ତୁ। ସେମାନେ ଯେଉଁଭଳି ଭାବରେ ଆମ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଇପାରିବେ, ତାଙ୍କର ତାଙ୍କର ମନ ଲଗାଇ ପାଠ ପଢ଼ିପାରିବେ ଏବଂ ଏ ଦେଶର ଭବିଷ୍ୟତକୁ ଉଜ୍ଜଳ କରିପାରିବେ, ଏ ଦେଶର ନାଁକୁ ଉଜ୍ଜଳ କରିପାରିବେ, ସେଥିପାଇଁ ଆପଣ ତୁରନ୍ତ ତାଙ୍କର ଦାବି ପୂରଣ କରି ତାଙ୍କ ଶିକ୍ଷାକୁ ସ୍ଥାନକୁ ପଠାନ୍ତୁ। ଆମର ଏତିକି ନିବେଦନ। ତା ନହେଲେ ଆନ୍ଦୋଳନ ହେବ। ସାମାଜିକ ସଂଗଠନ ସବୁବେଳେ ଶିକ୍ଷକମାନଙ୍କ ସାଙ୍ଗରେ ରହିଛି, ସବୁବେଳେ ଶିକ୍ଷକମାନଙ୍କ ସାଙ୍ଗରେ ରହିବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।